ଲିଙ୍କି ଇଏ କିଏ ବେଶ କଣ ନାଚିଥିଲୁ ନା କଣ? ଆଉ ଆଚ୍ଛା, ତତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କହିପାରିବୁ? ସିଓର ସିଓର? ହଉ ତାହେଲେ କହିଲୁ ଦେଖି, ଆପଲକୁ ଇଂଲିଶରେ କ'ଣ କୁହନ୍ତି? ଆପଲ ଇଂଲିଶରେ ଆପଲ, ଆମ କ୍ୱେଶ୍ଚିନ୍ ଭୁଲ ହେଇଗଲା ଆଉ। ଆଚ୍ଛା ଆପଲ ଓଡ଼ିଆ କ'ଣ? ତତେ ବୋଧେ କିଏ କହିଦଉଛି, ତୁ କ୍ୟାମେରାକୁ କାଇଁ ଅନଉନୁ? ଆଚ୍ଛା ଏବେ କହ, କମଳାର ଇଂଲିଶ କ'ଣ? ଭେରି ଗୁଡ଼। ଆଉ ଆମର ଗୋଲାପି ରଙ୍ଗକୁ ଇଂଲିଶରେ କ'ଣ କହିବା? ପିଙ୍କ। ସିଓର ପକ୍କା? ଏଇଟା ପିଙ୍କ ସତରେ, ଏଇଟା ପିଙ୍କ। ହଉ ଆଉ ସ୍କୁଲ ଯାଇନୁ, କେତେ ଖୁସି ଲାଗୁଛି? ବହୁତ ଖୁସି। ତାମାନେ ତ ସ୍କୁଲ ନଗଲେ ବହୁତ ଖୁସି ହବୁ ନା କ'ଣ? ଆଚ୍ଛା ଏବେ ଟିକେ ଦେଖିବା ସାଇ। ହାଏ ସାଇ, ଇଏ କି ଜୋତାରେ ଦେଖିବା ଦେଇ ତ ଜୋତା, ଏଇଟା କୋଉଠୁ ଆଣିଛୁ? ବାପାଙ୍କର। ଆଚ୍ଛା ତୋ ପାଇଁ ଗୋଟେ କ୍ୱେଶ୍ଚିନ୍, ଆଚ୍ଛା କହିଲୁ ଗୋଟ ମାନେ କ'ଣ ଜାଣିଛୁ? କ'ଣ? ଛେଳି। ଛେଳି। ଆଚ୍ଛା କହିଲୁ ଗୋଟ ସ୍ପେଲିଂ କଲୁ? ଆସୁନି ରେ, ଗୋଟେ ପିଲାକୁ ଆସୁନି, ଆମ ମେଞ୍ଚୁ ଜିତିଗଲା। ମେଞ୍ଚୁ କହିଲୁ, ତୋର ବି ଭୁଲ, ଆଉ ଥରେ ଟ୍ରାଏ କର। ଏଇଟା ଠିକ ତ? ଏଇଟା ଠିକ ନା ନାଇଁ? ଯଦି ଏଇଟା ଭୁଲ ଥବ ତାହେଲେ ସେଇ ତମେ ଦି ଜଣ ମୋଠୁ ମାଡ଼ ଖାଇବ। କ'ଣ ଏଇ ଜିଓ ଏଇଠି ଠିକ ନା ମାଡ଼ ଖାଇବୁ? ଠିକ। କେମିତି ଯାଇଲୁ? ଆଚ୍ଛା ତ ମେଞ୍ଚୁ ଠିକ ତାର କହିଛି, ସାଇକୁ କିଛି ଆସୁନି ତାହେଲେ ଏଥିରୁ ଜଣା ପଡ଼ିଲା। ସାଇ ଟିକେ ମୁହଁ ଦେଖ ନା, ଲାଜରେ ମୁହଁ ଦେଖଉନୁ। ତ ଫ୍ରେଣ୍ଡସ ଦେଖିବା ମିକି କ'ଣ କରୁଛି। ମିକି ତୋର ବି ଆଖି ଧରିଯାଇଛି, ତୁ କ'ଣ କ'ଣ ଦେଖୁଛୁ? ୟୁଟ୍ୟୁବ, ଖାଲି ୟୁଟ୍ୟୁବ ଦେଖ। ଆଚ୍ଛା କ'ଣ କହିବୁ ଆଖି ଧରାର ଅନୁଭୂତି? ବହୁତ କଷ୍ଟ। ବହୁତ କଷ୍ଟ? ଡ୍ରପ୍ ଫ୍ରପ୍ ପକଉଛ ନା ନାଇଁ? ହଉ ଆଚ୍ଛା, ଆଖି ଧରା କେତେ ଦିନ ପରେ ଭଲ ହବ ବୋଲି ଭାବୁଛୁ? ତା ମାନେ ଏବେ ଆଉ କଲେଜ ନାହିଁ? ହଉ ଏଇଟା ଫ୍ରେଣ୍ଡସ ଦେଖିପାରୁଥିବେ ମିକି ଏ ରୁମ୍ରେ ବସିଛି, ତ ଏଇଟା ଆମେ ମାନେ ପଢ଼ାପଢ଼ି କରୁ ଏ ରୁମ୍ରେ। ଦେଖିପାରୁଥିବେ ସିଏ ଆମ ଜେଜ, ଦେଖିପାରୁଥିବେ ଆପଣ ଆମ ଜେଜ, ଆଉ ଇଏ ଆମର ଜେଜଙ୍କ ବାପା ଏଠି ଯିଏ ଅଛନ୍ତି, ଆମ ଜେଜଙ୍କ ବାପା ଇଏ ଆମ ଜେଜ, ଠିକ୍ ଅଛି? ତ ଏମିତି ଇଏ ତ ଆମର ଶାଢ଼ୀ ଗୁଡ଼ା ପିନ୍ଧି ଖୁସି ହେଇଛି। ଫ୍ରେଣ୍ଡସ ମାନେ ଦେଖନ୍ତୁ, ଇଏ ହେଉଛି ଲିଙ୍କି, ଲିଙ୍କି ଦେଖନ୍ତୁ, ଆଉ ଇଏ ହେଉଛି ସାଇ। ତ ଦେଖିପାରୁଥିବେ ସାଇର କେମିତି ଆଖି ଧରିଛି, ସେ ଆଜି ସ୍କୁଲ ଯାଇନି। ଆଉ ସାଇ କ'ଣ କହିବ, ତମେ ଆଖି ଧରିଛି? ଆପଣ ପକାନ୍ତୁ, ମୁଁ ସ୍କୁଲ ଯାଉନି ଏବେ, ଯୋଉ ଆଖି ଧରୁ ଗାଇଲେନ୍ ଆପଣ ଡ୍ରପ୍ କରିଦେଇ। ତ ସିଏ କହିଲା କ'ଣ ବୁଝିପାରିଲେ? ତ ଏବେ ଆଖି ଧରା ରୋଗ ଆସୁଛି, ଆପଣମାନେ ଯେତେ ମାନେ ସାବଧାନତା ରୁହନ୍ତୁ, ଡ୍ରପ୍ ଫ୍ରପ୍ ୟୁଜ୍ କରନ୍ତୁ, ଆଉ ଡାକ୍ତରଙ୍କ ପରାମର୍ଶ ନେଇକି ଡ୍ରପ୍ ୟୁଜ୍ କରନ୍ତୁ। ତ ଠିକ୍ ଅଛି, ତ ଦେଖନ୍ତୁ ଲିଙ୍କି କ'ଣ ପଢ଼ୁଛି, ଠିକ୍ ଅଛି? ଆମେ ଶୁଣିବା ଲିଙ୍କି କ'ଣ ପଢ଼ୁଛି। କ'ଣ ପଢ଼ୁଛୁ ଲିଙ୍କି? ଏଇଟା କୋଉ କ୍ଲାସ? ପଞ୍ଚମ। ପଞ୍ଚମ? ତୋର ତ ପଞ୍ଚମ ନୁହଁ, ଆଉ ତୁ କ'ଣ ପଢୁଛୁ? ତୋର କୋଉ କ୍ଲାସ? ତୁ ପଞ୍ଚମ ଶ୍ରେଣୀ ପାଇଁ ପଢିଦେବୁ? ଦେଖିବା ପଢିଲୁ ବିଦେଶୀ ଶାସନ ଅଧିକ ଥିଲା ଦେଶ, ସେକାଳେ ଭୋଗୁଥିଲା କେତେ ଯେ ଆମେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଦ୍ୱିତୀୟ ଧ୍ୱଜ ଆମ ଉଡ଼ାଇ ଫରା ଫରା, ଏଣିକି ଭଲ ଯା କରିବୁ
फ्रेंड्स मैंने देखिपे ये आमर गाड़ हो जाऊला बर्षा तो ये आमर मट्टी पड़ी देखिपे युवा सब मट्टी पड़ी बिकज मानते बर्षार सब धोई जाऊँ तो से मट्टी पड़ी आपण मैंने तो देखिले मुझे देखली साई आउ लिंकी को तो वीडियो केमती लगला कमेंट्रे जनइबे निश्चित भाव आम चैनल को सब्सक्राइब करदे जहाद्वारा आम जिते भी जहाँ भी वीडियो अपलोड करूँ आपण नोटिफिकेशन पाइबे। ठीक अच्छे तो फ्रेंड्स रहुचि नमस्कार जय जगन्नाथ। तू कौन कौ हाय ना बाय बाय वीडियो सर हाउ फाइनाली रखुची ओके टाटा।